ଭର୍ଜିନ୍ ଗୁଗୁଲ୍କୁ ବଡ଼ ଝଟକା। 177 million dollars ଜୋରିମାନା ଦେବ ଗୁଗୁଲ। ଗୁଗୁଲ୍ର ଏକଚାଟିଆ ମନୋଭାବ ଉପରେ ଦକ୍ଷିଣ କୋରିଆ ସରକାରଙ୍କ ପ୍ରହାର। ଗୁଗୁଲ୍ ଆପ୍ ଡେଭଲପର୍ସକୁ ନିଜର ପେମେଣ୍ଟ ସିଷ୍ଟମ୍ ବ୍ୟବହାର କରିବାକୁ ପକାଉଥିଲା ଚାପ। ଦୁନିଆର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ଉପରେ 177 million dollars ବା 1305 crore ଜୋରିମାନା ଲାଗିଛି। ମୋବାଇଲ୍ ଅପରେଟିଂ ସିଷ୍ଟମ୍ ଏବଂ ଆପ୍ ମାର୍କେଟରେ ଏକଚାଟିଆ ମନୋଭାବ ପାଇଁ ଗୁଗୁଲ୍କୁ ଏହି ଝଟକା ଦେଇଛି ସାଉଥ୍ କୋରିଆ। ଗୁଗୁଲ୍ର ମନମୁଖୀ ବ୍ୟବହାର ଉପରେ ପ୍ରହାର କରିବାକୁ ଦକ୍ଷିଣ କୋରିଆ ଏକ ବିଲ୍ ପାସ୍ କରାଇଥିଲା। ଏବେ ଏହା ଆଇନରେ ପରିଣତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆଇନ ଆସିବା ପରେ ପ୍ରଥମେ ଗୁଗୁଲ୍ ଉପରେ ଏତେ ବଡ଼ ଜୋରିମାନା ଲାଗିଛି। ଅନେକ ବର୍ଷ ହେଲା ଗୁଗୁଲ୍ ଆପ୍ ଡେଭଲପର୍ସକୁ ନିଜ ପେମେଣ୍ଟ ସିଷ୍ଟମ୍ ବ୍ୟବହାର କରିବାକୁ ଚାପ ପକାଇ ଆସୁଥିଲା। ଲାଗୁ ହୋଇଥିବା ଆଇନ ଗୁଗୁଲ୍ ଏବଂ ଆପଲ୍ ଭଳି ବଡ଼ କମ୍ପାନୀର ଏକଚାଟିଆ ମନୋଭାବ ଉପରେ ପ୍ରହାର ସଦୃଶ। କୋରିଆନ୍ ଫାୟାର ଟ୍ରେଣ୍ଡ କମିଶନ 2016 ଗୁଗୁଲ୍ ଉପରେ ନଜର ରଖିଥିଲା। ଗୁଗୁଲ୍ ଦକ୍ଷିଣ କୋରିଆର ମୋବାଇଲ୍ ନିର୍ମାଣ କମ୍ପାନୀ ସାମସଙ୍ଗ ଭଳି କମ୍ପାନୀକୁ ନିଜର ନୀତି ଗୁଗୁଲ୍ ଆଣ୍ଟି ଫ୍ରାଗମେଣ୍ଟେସନ୍ ଏଗ୍ରିମେଣ୍ଟ ଜରିଆରେ କମ୍ପାନୀ ଉପରେ ପ୍ରତିବନ୍ଧ ଲଗାଇବା ଯୋଗୁଁ ବଜାର ପ୍ରତିଯୋଗିତାରେ କମ୍ପାନୀକୁ ବହୁ କ୍ଷତି ସହିବାକୁ ପଡ଼ିଥିଲା ବୋଲି ଅଭିଯୋଗ ହୋଇଛି। ସର୍ଚ୍ଚ ଇଞ୍ଜିନ୍ର ଏପରି ଏକଚାଟିଆ ବିଚାରଧାରା ପାଇଁ ସ୍ମାର୍ଟଫୋନ୍ ପ୍ରସ୍ତୁତକାରୀ କମ୍ପାନୀ ଆଣ୍ଡ୍ରଏଡ୍ ମଡିଫାଏଡ୍ ଭର୍ଜନ ମାର୍କେଟକୁ ଛାଡ଼ି ପାରୁନଥିଲେ। ନିଜ ଉପରେ ଲାଗିଥିବା ମୋଟା ଅଙ୍କର ଜୋରିମାନାକୁ ନେଇ ଗୁଗୁଲ୍ ପକ୍ଷରୁ ପ୍ରତିକ୍ରିୟା ମିଳିଛି। କମ୍ପାନୀ ମତରେ ଏପରି ଆଇନ ଦ୍ୱାରା ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ଭଲ ସୁବିଧା ମିଳିପାରିବ ନାହିଁ। ଏହା ବ୍ୟତୀତ ଦକ୍ଷିଣ କୋରିଆ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିବ ବୋଲି କହିଛି ଗୁଗୁଲ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।